କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ନୂତନ ଭାବେ 35 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା। ଦେଶବ୍ୟାପୀ କରୋନା ମହାମାରୀର ତାଣ୍ଡବ ଚାଲିଥିବା ବେଳେ ଆର୍ଥିକ ଅନଟନ ମଧ୍ୟରେ ରହିଛନ୍ତି ଲୋକେ। କାମଧନ୍ଦା ସବୁ ବନ୍ଦ, ରୋଜଗାର ମାଧ୍ୟମ ମଧ୍ୟ କିଛି ନାହିଁ। ଏ ପରିସ୍ଥିତିରେ ଏହି ଭତ୍ତା ଗଣ୍ଡିକରେ ଚଳୁଛି ତେଲ ଲୁଣର ସଂସାର। ଆଜିର ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଗଷ୍ଟି ଦିଗଲ, BSSO ଶ୍ରୀ ମନୋଜ କୁମାର ସାହୁ, ସରପଞ୍ଚ ଶ୍ରୀମତୀ ମୟନ୍ତୀ ପାଟମାଝି, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଶ୍ରୀ ରାଜୀବ ନାୟକ ଉପସ୍ଥିତ ଥିଲେ। ସରପଞ୍ଚଙ୍କ କହିବା ଅନୁସାରେ ଏହି ଲକଡାଉନ ସମୟରେ ଚାରିଆଡ଼େ ରୋଜଗାର ବନ୍ଦ ଥିବା ବେଳେ କେବଳ ଭତ୍ତା ହିଁ ସେମାନଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇଥିବାର କିଛି ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିପାରିବ। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ୍ସ।